ବିସ୍ପତ ଆସିକରି ଗୋଟେ ମୁଇଁ ତମର ଗାଁଥି କାମ କର୍ମି କହିଲେ ଗୋଟେ ମିଟିଂଟେ ରଖମା ଦିଦି ବୋଇଲେ ଆଉ ସେ ମିଟିଂଟେ ରଖିଲୁ ଡିସି ହେଲା ବେଲେ ଆମକେ ପହେଲା ଗୋଟେ ଭିଡ଼ିଓ ଦେଖାଲେ ସେ ଭିଡ଼ିଓ ତି ୱାର୍ଡ ମେମ୍ବର କେନ୍ତା କାମ କରବା ସରପଞ୍ଚ କେନ୍ତା କାମ କରବା ଆଉ ଗାଁ ଲୋକେ ମିଶିକରି କେନ୍ତା କରି କାମ କରିବେ ସେଟା ପଲ୍ଲୀ ସଭାକେ ଯାଇକରି ତମେ ଗାଁ ଲୋକେ ବୁଝିପାରବ ଆଉ ଗାଁ ତି ହେଲା ନି ହେଲା କାମ ଗୁଡ଼ା ସେଟା ସବେ ମିଶିକରି କରିପାରବ ବୋଲି ଜାଣିଛୁ ଗାଁର ଯେନ୍ ଅଠେଇଶ ପରିବାର ଅଛୁ ଏଇନେ ଅଠେଇଶ ପରିବାର ନେଇକରି ପ୍ରତ୍ୟେକ ଘର ନ ମହିଳା ପୁରୁଷ ସମସ୍ତେ ଗୋଟେ ଠାନେ ମିଟିଂ କର୍ମା ଆଉ ମିଟିଂ କଲା ପରେ ଆମେ ଆମର ଗାଁର କି କେନ୍ଟା ଅସୁବିଧା ଅଛି ସେ ବାବଦରେ ଗୋଟେ ଭୋଟିଂ କର୍ମା ବୋଇଲେ ଦିନରେ ତ ଆଜ୍ଞା ଆସିଲେ ଆଉ ସେଟା ଆମେ ବେଲୁନ୍ ଆଣିଥିଲେ ବେଲୁନ୍ ବି ଆମେ କାଣା କରିବେ ବୋଲି ସେଟା ଏତେ ବେଲୁନ୍ ଆଣିଛନ୍ କାଣା କରିବେ ବୋଲି ଆମେ ଭାବିନିଥିଲୁ ଗୋଟେ ଗୋଟେ କାମରେ ଯେନ୍ତାକି ପଚାଶ ଷାଠିଏଟା କାମ ଥିଲା ହେତ୍କି କାମ ଭିତରେ ଆମକେ ଆଜ୍ଞା କହିଲେ କିନି ଯେ ଗୋଟେ କାମ ଲାଗି ଗୋଟେ ବେଲୁନ୍ ଇଏ କରବ ଯେନ୍ କାମ କି ତମକେ ଭଲ ଲାଗ୍ବା ସେ କାମଟା ହେତ୍କି କାମ ଭିତରେ ବହୁତ କାମ ଥିଲା ବହୁତ ଭଲ ଭଲ କାମ ଥିଲା ଏତିକି କାମ ଭିତରେ ଯେନ୍ କାମଟା ତମକୁ ଭଲ ଲାଗ୍ଲା ସମସ୍ତେ ଦଶଟା ମେମ୍ବର ଅଛନ୍ ଗୋଟେ ଗ୍ରୁପରେ ଦଶଟା ମେମ୍ବର ସମସ୍ତଙ୍କୁ ସେ ବେଲୁନ୍ ଦିଆଗଲା ଆଉ ସମସ୍ତେ ବେଲୁନ୍ ଗୋଟେ କାମ ଲାଗି ଯେନ୍ ବେଲୁନ୍ ଯେନ୍ଟା କାମଟା ଭଲ ଲାଗ୍ଲା କିନି ସେଥିପାଇଁ ଜହ ମାନେ ବେଲୁନ୍ ଦୁଇଟା ତିନିଟା ବି ବେଲୁନ୍ କରିଦେଲେ ସ୍ୱପ୍ନା ଗାଁରେ ଆମେ ଯେନ୍ ଡ୍ରଇଂ କରିଥିଲୁ ଲେକିନ୍ ଆମର ଗାଁର ତ ହେମିତି ଅସୁବିଧା ଅଛି କିନ୍ତୁ ଆମେ ଯେତେବେଳେ ସ୍ୱପ୍ନା ଗାଁ ଡ୍ରଇଂ ଆକ୍ଟିଭିଟି କରିଥିଲୁ ସେତେବେଳେ ମାନେ ପ୍ରଥମେ ଆମର ରାସ୍ତା ଠିକ୍ ହିସାବରେ ରହିବା କଥା ତାପରେ ବିଦ୍ୟାଳୟ ରହିବା କଥା ତାପରେ ଆମର ଯେନ୍ ଆମର ଏଇ ମନ୍ଦିର ରହିବା କଥା ଆଉ ଆମର ଏଇ କୂଅ ମାନେ ଏଇ ସାମ୍ନାରେ ଅଛି ସେଟା ଠିକ ମାନେ ଆଉ ଟିକେ ଉଚ୍ଚା କରିଗଲା ସେଠି ସେ ଜାଲି ପକାଇବାର କଥା ଆଉ ଆମର ଏଇ ପାଣି ଟ୍ୟାପ୍ ମାନେ ମାନେ କାହାର କେନ୍ତା ଯେ ସେନ୍ତା ମାନେ ପାଣିଟା ଯାଉଛେ ସେନେ କେଚଡ଼ା ଜେଗଡ଼ା ହେଇକିରି ରହୁଛେ ସେଟା ମାନେ ଠିକ୍ଠାକ୍ ରହିବାର କଥା ଆଉ ତାପରେ ଆମର ଜାଗାକେ ଜାଗା ଡଷ୍ଟବିନ୍ ରହିବାର କଥା ସେ ଗାଁର ସବୁ କେଚଡ଼ା ଜେଗଡ଼ା ସେ ଡଷ୍ଟବିନ୍ରେ ପକାଇବାର କଥା ଏଖେନ୍ ତ ଆମେ ଯାଇଁ ତାହିଁ ପକାଇ ଦେଉଛୁଁ ସବୁ ମାମାନେ କିନ୍ତୁ ଡଷ୍ଟବିନ୍ ରହିଲେ ସେ ଡଷ୍ଟବିନ୍ରେ ଆମେ ପକାଇ ପାରୁ ଡଷ୍ଟବିନ୍ କରାହେଇଥିଲା ତାପରେ ଆମର ଡ୍ରେନ୍ କରାହେଇଥିଲା ଯେ ଗାଁଟା ପୁରା ସଫା ସୁତୁରା ରଖିକିରି ମାନେ ସେ ଡ୍ରେନ୍ରେ ସେ ମଇଳା ପାଣିଟା ଯିବା କଥା ଆଉ ଗାଁର ମାନେ ଆମର ଲେଟ୍ରିନ୍ ବାଥରୁମ୍ ହେବା ଦ୍ୱାରା ବାହାର ପରିବେଶଟା ପୁରା ସଫା ଅଛେ ସେନ୍ତା ମାନେ ଆମେ କରିଥିଲୁ ଆଜ୍ଞା ଆଜ୍ଞା ଭଲ ଲାଗ୍ବା ସେନ୍ତା ସ୍ୱପ୍ନା ଗାଁ ହେଲେ ଆମ ଭଲ ଲାଗ୍ବା ପିଛୁ ଯେନ୍ ପ୍ରକାର ଆମେ ଭାବିଛୁଁ ପ୍ଲାନିଂଟା ତିଆରି କରିଛୁଁ ସବୁ ଜିନିଷ ମାନେ ହୋଇଗଲେ ଆମକୁ ବହୁତ ଖୁସି ଗ୍ରାମବାସୀ ଆମେ ଯେନ୍ କାମଟେ ଜଲ୍ଦି ହେବା ଆଉ ଯେନ୍ କାମରେ ସୁବିଧା ମିଲ୍ବା ଆମକେ ଜଲ୍ଦି ଆଉ ଯେନ୍ କାମ ଜଲ୍ଦି ହେଇପାର୍ବା ଆଉ ସୁବିଧାଟା ପାଇପାର୍ମା ସେ କାମକେ ନେଇକରି ଆମକୁ ଆଜ୍ଞାମାନେ ସେ କାମକେ ଲେଖିଲେ ଏନ୍ତା ଜାଗା ଜାଗା ତାପରେ ସେଠି ପଥର ଆଣବାରକେ କହିଥିଲେ
ସେ ପଥରକେ ଯେନ୍ କାମଟା ଜଲ୍ଦି ହେବା ସେଥି ଜହ ତାର ମାନେ ପଥରଟା ଦେଲେ କିନି ସେ କାମଟା ଜଲ୍ଦି ହେବା ବୋଲେ ସବୁ ମେମ୍ବର ମାନେ ଆମେ ଇଏ କଲୁ ଆଉ ସେ ପଥର ମାନକେ ସବୁ ବାଛି ବାଛି କରି ଯେନ୍ କାମଟା ଜଲ୍ଦି ହେବା ସେତିକି ଜହ ତାର ମାନେ ଜହ ଭୋଟିଂ ହେଲା ବାଗେ ସେଟା ଇଏ କଲୁ ବୋଲେ ସେ କାମକେ ଆମେ ଲେଖିକିରି ସବୁ ମେମ୍ବର ମାନେ ହଁ ଏଇଟା ହେଲେ ଆମ ଗାଁରେ ଭଲ ସୁବିଧା ହେବା କହିକିରି ସେଟା ସ୍ତର ସ୍ତର ସେଟା ଦେଇଛୁ ହେନ୍ତା ଲେଖିକିରି Hi, my name is Vishwat. I was part of the SBI Youth for India Fellowship for 2020-2021. As a part of my fellowship, I worked with the partner NGO Grapnikas in the Lakhanpur Panchayat of Odisha. So, towards the end of this, so we had the demands with respect to the entitlement, which are individual, as well as issues requiring development at an overall village level. So these were put together by the members of the VDC, the Village Development Committee constituted by Gram Vikas, and we came up with the final village development plan. So the idea behind the plan was to present it in the Palli Sabha and then take it forward to the Gram Sabha and see what are the work items that could be converged under various government schemes. Development planning process, which was conducted by Vishwat Youth for India Fellow, and the team at Gram Vikas is helpful as it gives an in-depth view with respect to the access to entitlements of various villages. This could also be beneficial for the concerned government officials at block and district level. While working on ensuring coverage of different schemes, କଲୋନୀ ପଡ଼ା ଗୋଟେ ନିର୍ଦ୍ଦିଷ୍ଟ ଭିଲେଜ ରହିଛି ସେ ଗାଁରେ ମଧ୍ୟ ବହୁତ ଭଲ କାମ ହୋଇଥିଲା କିନ୍ତୁ ଗ୍ରାମ ବିକାଶ ସହଯୋଗରେ ଆମେ ଦୁଇ ଜଣ ଲୋକଙ୍କର ନାଁ ଆମର ରହିପାରିନଥିଲା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସେ ନାଁଟାକୁ ଆମେ ଇନକ୍ଲୁଡ଼ କରିଛୁ ପ୍ରପର ଭେରିଫିକେସନ କରିକି ସେମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଛି ଏବଂ କାମଟି ସରିଛି ଏବଂ କାମ ସରିଲା ମାନେ ଆମେ ତାଙ୍କୁ ପଇସାଟା ପେମେଣ୍ଟ କରିବୁ